ନିଷ୍ପତ୍ତି ଆମ ଦଳର ଯେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଏ ନୀତି ଆଧାରରେ ଏ ବଜେଟ୍ ହେଇଛି ଏବଂ ସମସ୍ତଙ୍କୁ ଏ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କ ପାଇଁ ମାନେ ନିଶ୍ଚିତ ରୂପେ କିଛି ନା କିଛି ରହିଛି। ଯଦି ଆମେ ଗୋଟିଏ ଗୋଟିଏ କଥା ଆଲୋଚନା କରିବା, ସବୁଠୁ ଆପଣ ଜାଣିଥିବେ ଯେ 2019 ପରଠାରୁ ଆମେ ଏକ ବହୁତ ବଡ଼ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଗତି କରୁଛେ। ଏଥିରେ ନିଶ୍ଚିତ ରୂପେ ଅର୍ଥବ୍ୟବସ୍ଥା ଦୁର୍ବଳ ହେଇଥିଲା, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅର୍ଥବ୍ୟବସ୍ଥା ସୁଧୁରିଛି, ଅର୍ଥବ୍ୟବସ୍ଥା ଆଗକୁ ବଢ଼ିଛି। ଇଏ ସବୁଠୁ ବଡ଼ ଉପଲବ୍ଧି ଏବଂ ଏକଥା ମଧ୍ୟ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ କରୋନା ସମୟରେ ଅନେକ ଯୁବକ ଚାକିରି ହରାଇଲେ, ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା, ଏ ସମୟରେ ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏ ବଜେଟ୍ରେ ଦେଖାଯାଇଛି ଫୋକସ୍, ସବୁଠୁ ବଡ଼ ଫୋକସ୍ରେ ରହିଛି ଯୁବକମାନଙ୍କୁ ନିଯୁକ୍ତି ଦେବା। ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ସରକାର ପାଇଁ ଥିଲା ଏବଂ ଏ ବଜେଟ୍ରେ ମଧ୍ୟ ଆପଣ ଦେଖିବେ ଯେ 60 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହା ଆଗକୁ ଯେଉଁ ବେରୋଜଗାରୀ ଅଛି ତା ନିଶ୍ଚିତ ରୂପେ କମେଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଆମେ ଯଦି ରେଲୱେ କଥାକୁ ବିଚାରକୁ ନେବା, ତେବେ ଆପଣ ଦେଖିବେ ଯେ 400 ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ଏବଂ ଯେତେ ଅଧିକ ଟ୍ରେନ୍ ଚଳାଚଳ କରିବ ସେତିକି ପରିମାଣରେ ନିଯୁକ୍ତି ବଢ଼ିବ ଏବଂ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେଉ, ଛୋଟ ବେପାରୀଠୁ ଆରମ୍ଭ କରି ଚାକିରି କଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥବ୍ୟବସ୍ଥାରେ ମଧ୍ୟ ବଢ଼ୋତ୍ତରୀ ଘଟିବ ବୋଲି ମୋର ପୁରା ବିଶ୍ୱାସ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଅନେକ ବିତର୍କ ହେଇଛି, ଅନେକ ଆଲୋଚନା ସମାଲୋଚନା ହେଇଛି, ସବୁଠୁ ଆବାସ ଯୋଜନା ବା ଗୃହକୁ ନେଇକି ସବୁଠୁ ବଡ଼ ଡିସ୍କସନ୍ ମଧ୍ୟ ହେଇଛି। ଏଥିରେ ଆମକୁ ଖୁସି ହେବାକୁ ପଡ଼ିବ ଯେ 80 ଲକ୍ଷ ନୂଆ ଘର ନିର୍ମାଣ କରିବା ପାଇଁ 48,000 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଏଥିରେ ଯେଉଁ ସ୍ୱପ୍ନ ଥିଲା ଯେ କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ, ଇଏ ଗୋଟେ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ବା ଏ କଥାର ନିଷ୍କର୍ଷ ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ସବୁ କଥାକୁ ଗୁରୁତ୍ୱ ଦିଆଯାଇଛି। ନଦୀ ସଂଯୋଗୀକରଣକୁ ଗୁରୁତ୍ୱ ଦିଆଯାଇଛି, ନଦୀକୁ ଯେଉଁ ଜଳ ଆସୁଛି ତାକୁ କେଉଁଭଳି ଭାବରେ ନଦୀ ଜଳ ବିଶୁଦ୍ଧ ହେବ, ଦୂଷିତ ହେବ ନାହିଁ, ବିଶୁଦ୍ଧ ଜଳ କେମିତି ନଦୀକୁ ଆସିବ, ଏ ସମସ୍ତ କଥାକୁ ଯଦି ଆପଣ ଆଲୋଚନା କରିବେ ତାହେଲେ ନିଶ୍ଚିତ ରୂପେ ଏଇଟା ସବୁ ବର୍ଗଙ୍କୁ ସୁହାଇଲା ଭଳିଆ, ସମସ୍ତଙ୍କ ଉନ୍ନତି ପାଇଁ ଏ ବଜେଟ୍ ହେଇଛି। ଯାହା ଆଗରୁ ଆମେ ବି କହିଥିଲୁ ଯେ ଏ ବଜେଟ୍ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଏବଂ ସମସ୍ତଙ୍କ ପାଇଁ ମୋଟାମୋଟି ଭାବରେ ବଜେଟ୍ ଖୁବ୍ ଭଲ ହେଇଛି, ବହୁତ ଭଲ ହେଇଛି ବୋଲି ମୋର ବିଶ୍ୱାସ।